ବିଶ୍ୱକୁ ବିସ୍ମିତ କଲା ଶ୍ରୀକ୍ଷେତ୍ର ବେଳାଭୂମି। ପ୍ରଥମ ଚାନ୍ସରେ ପାସ୍, ପୁରୀ ବିଚ୍‌କୁ ମିଳିଲା ବ୍ଲୁ ଫ୍ଲାଗ୍ର ଟ୍ୟାଗ୍। ଅନେକ ଅପେକ୍ଷା ପରେ ବିଶ୍ୱ ସ୍ତରରେ ପୁରୀ ବେଳାଭୂମିର ମାନ୍ୟତା ବୃଦ୍ଧି ପାଇଛି। ପୁରୀର ବେଳାଭୂମିକୁ ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ମିଳିଛି। ଡେନମାର୍କର ଫେଡେରେସନ୍ ଅଫ୍ ଏନ୍ଭାୟରମେଣ୍ଟାଲ ଏଜୁକେସନ୍ ଓ ଆନ୍ତର୍ଜାତିକ ଦେଇଛି ଏହି ମାନ୍ୟତା। ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ଅବସରରେ ଦେଶର 8ଟି ବେଳାଭୂମିରେ ଉଡ଼ିଥିଲା ଆଇ ଆମ୍ ସେଭିଂ ମାଇ ବିଚ୍ ଫ୍ଲାଗ୍। ଆଜି କେନ୍ଦ୍ର ପରିବେଶ ଓ ଜଙ୍ଗଲ ବିଭାଗ ପକ୍ଷରୁ ଏହି 8ଟି ବେଳାଭୂମି ମଧ୍ୟରୁ ପୁରୀ ସ୍ଥାନ ପାଇଛି। ନାଇଁ, ମୁଁ ଭାବୁଛି ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ଟାଇପ୍ର ବ୍ରିଜ୍ ଦେଖି ମୋତେ ବହୁତ ଖୁସି ଲାଗିଲା। କାରଣ ଏଇ ଟାଇପ୍ର ବ୍ରିଜ୍ ଆମେ ଫରେନ୍ କଣ୍ଟ୍ରିମାନଙ୍କରେ ଦେଖୁଥିଲୁ, ଯେଉଁଟାକି ମୋତେ ମାଲେସିଆରେ ବ୍ରିଜ୍ ଦେଖିଛି, ଥାଇଲାଣ୍ଡର ବ୍ରିଜ୍ ଦେଖିଛି, ମୋତେ ଫିଲ୍ ହେଲା ଜଷ୍ଟ ଲାଇକ୍ ମାଲେସିଆ ଆଣ୍ଡ ଥାଇଲାଣ୍ଡ ବ୍ରିଜ୍। ତେବେ ପୁରୀ ବେଳାଭୂମିକୁ ପ୍ରାଥମିକତା ଦେବା ପାଇଁ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନେକବାର ଟ୍ୱିଟ୍ କରି ଜଣାଇଛନ୍ତି। ଏହା ସହ ପୁରୀ ବେଳାଭୂମିକୁ ଫୋକସ୍ରେ ରଖିବା ପାଇଁ କେନ୍ଦ୍ରକୁ ମଧ୍ୟ ଅବଗତ କରାଇଥିଲେ। ଗାନ୍ଧୀ ଘାଟଠାରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ 900 ମିଟର ଅଞ୍ଚଳକୁ ପାଇଲଟ ବ୍ଲୁ ଫ୍ଲାଗ୍ ବିଚ୍ ଭାବରେ ଚିହ୍ନଟ କରି ଉନ୍ନତିକରଣ କାର୍ଯ୍ୟ କରାଯାଇଥିଲା। 150 ମିଟର ଲମ୍ବ ଓ 35 ମିଟର ଓସାରର ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଗାଧୋଇବା ଓ ପହଁରିବା ପାଇଁ ନିରାପଦ ସ୍ଥାନ ଭାବରେ ଚିହ୍ନଟ କରାଯାଇଛି। ଏହି ଅଞ୍ଚଳରେ ଜଳର ଉତ୍ତମ ଗୁଣବତ୍ତା, ଜୀବନ ସୁରକ୍ଷା ଏବଂ ପରିବେଶ ପରିଚାଳନାର ମାନ ସହିତ ପରିବେଶ ଶିକ୍ଷାର ସଚେତନତା ସୃଷ୍ଟି କରାଯାଉଛି, ଯାହାକୁ ପର୍ଯ୍ୟଟକଙ୍କ ମହଲରେ ସ୍ୱାଗତ କରାଯାଇଛି। ପ୍ରାଇଭେସି ଅଛି, ବାଥରୁମ୍ ଟଏଲେଟ୍ର ସୁବିଧା ବହୁତ ଭଲ, ନିଟ୍ ଆଣ୍ଡ କ୍ଲିନ୍, ସଫା ସୁତୁରା ଜାଗା ଏବଂ ସବୁ ପ୍ରକାର ସୁବିଧା ଅଛି। ଫ୍ୟାମିଲି ନେଇକି ଆସିଲେ ବି ସମସ୍ତେ ଏନ୍ଜୟ କରି ବହୁତ ବଢ଼ିଆ ହେଇଛି। ସେଇଟା ଯେଉଁଟାକି ମାନେ ଟଏଲେଟ୍ ହେଲା, ଚେଞ୍ଜିଂ ରୁମ୍ ହେଲା କି ବାଥ୍ ହେଲା, ତ ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭଲ ହେଇଛି। ଡେନମାର୍କର ଫାଉଣ୍ଡେସନ୍ ଅଫ୍ ଏନ୍ଭାୟରମେଣ୍ଟାଲ ଏଜୁକେସନ୍ ସଂସ୍ଥାର 33ଟି ମାନଦଣ୍ଡକୁ ନେଇ ବ୍ଲୁ ଫ୍ଲାଗ୍ ବିଚ୍ ପ୍ରକଳ୍ପ କରାଯାଇଥିଲା। ଜଳ କ୍ରୀଡ଼ା, ମାଛ ଧରିବା, ଖୋଲାରେ ମଳତ୍ୟାଗ, ଆବର୍ଜନା ନିର୍ଗମନ ଆଦି କାର୍ଯ୍ୟକୁ ତଥା ପର୍ଯ୍ୟଟନ ଅଭ୍ୟର୍ଥନା କେନ୍ଦ୍ର, ବାଥିଂ କମ୍ପ୍ଲେକ୍ସ ଓ ପବ୍ଲିକ୍ ଟଏଲେଟ୍ର ବ୍ୟବସ୍ଥା, ଏଥିସହିତ ଯାତ୍ରୀଙ୍କ ପାଇଁ ଚେୟାର, ଛତା, ଶୌଚାଳୟ ଓ ଷ୍ଟ୍ରିଟ୍ ଲାଇଟ୍ ଏବଂ ଶେଷରେ ସମୁଦ୍ରକୁ ସଫା କରିବା ପାଇଁ ଲୁଣି ପାଣି କ୍ଷତି ନ କରିବା ପାଇଁ ତ୍ରିପୁରାରୁ ଆସିଥିବା ବାଉଁଶରେ ନିର୍ମାଣ କାର୍ଯ୍ୟ ହୋଇ ରସାୟନ ପ୍ରଲେପର ବ୍ୟବହାର। ତେବେ ପୁରୀର ଏହି ସଫଳତା ପାଇଁ ସହରବାସୀ, ଗଣମାଧ୍ୟମ ପ୍ରତିନିଧି ଓ ସହଭାଗୀଙ୍କୁ ଜିଲ୍ଲାପାଳ ଧନ୍ୟବାଦ ଜଣାଇଛନ୍ତି। ଏହି ବିଚ୍ର ମାନ୍ୟତା ପାଇଁ, ବେଳାଭୂମିର ବ୍ଲୁ ଫ୍ଲାଗ୍ ମାନ୍ୟତା ପାଇଁ ଯେଉଁ ଯେଉଁ ସହଯୋଗ ଦେଇଛନ୍ତି, ଯେମାନେ ବିଶେଷ କରି ମୋର ପୁରୀର ବାସୀ ଅର୍ ମୋର ଟିମ୍ ରାଇଟ୍ ଫ୍ରମ୍ ମୋ ବିଚ୍ କ୍ୟାମ୍ପେନ୍ରୁ ନେଇକରି, ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞ। ଅର୍ ଏଠାକୁ ମେଣ୍ଟେନ୍ କରିବା ଦିଗରେ ଆପଣ ସମସ୍ତଙ୍କର କଣ୍ଟିନ୍ୟୁଡ୍ ସହଯୋଗ ମିଳିବ। ମାତ୍ର 20 ଟଙ୍କାର ଟିକେଟ୍ରେ 3 ଘଣ୍ଟା ଓ 50 ଟଙ୍କାର ଟିକେଟ୍ରେ ଦିନ ତମାମ ପର୍ଯ୍ୟଟକ ବ୍ଲୁ ଫ୍ଲାଗ୍ ବିଚ୍ରେ ସମସ୍ତ ପ୍ରକାର ସୁବିଧା ପାଇପାରିବେ। ମାନ୍ୟତା ପାଇବା ପରେ ପ୍ରଶାସନ ସମେତ ପର୍ଯ୍ୟଟକ ଗର୍ବ ଅନୁଭବ କରିବା ସହ ଏହାକୁ ସ୍ୱାଗତ କରିଛନ୍ତି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।